যা এবার যা কি পাণিপাগ তরফে যা বড় খবর আসছে যা কি পাঁচ দিন পর্যন্ত বর্ষা হব যা আগু আপনারা জানি কি বাত্যা আবার সম্ভাবনা যাকে এবার বাত্যা হওয়ার সম্ভাবনা যা কি পরিমাণ কমে যা পাগার যা সূচনা দিয়ে তাকে এবে পাশ যাকে নয় সূচনা দিয়েছে যা কি পাঁচ দিন পর্যন্ত বর্ষা লগি রহবে যা অড়ি ঘন্টা মধ্যে দক্ষিণ আন্দামান অঞ্চলের এক লঘুচাপ সৃষ্টি হয়েছে সৃষ্টি হয়েছে এদারা বিশেষ করে ଓଡ଼ିଶା ଆନ୍ଧ୍ର ପ୍ରଭୃତି ଅଞ୍ଚଳ ମଧ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି କୁହାଯାଇଛି ଯାହାକି ଆସନ୍ତା ପାଞ୍ଚ ଦିନ ମଧ୍ୟରେ କେତେକ ରାଜ୍ୟରେ ବା କେତେକ ଜିଲ୍ଲାରେ ସ୍ୱଳ୍ପ ବା ମଧ୍ୟମ ସ୍ୱଳ୍ପର ବର୍ଷା ଲାଗି ରହିବ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି ଏବଂ ଏହା ସହିତ ଘଣ୍ଟା ପ୍ରତି ପଚାଶରୁ ଷାଠିଏ କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି ଏହାକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ କେତେକ ଜିଲ୍ଲାମାନଙ୍କୁ ଯଥା ଖୋର୍ଦ୍ଧା ବାଲେଶ୍ୱର ନୟାଗଡ଼ ନୂଆପଡ଼ା କନ୍ଧମାଳ ବଲାଙ୍ଗୀର ଆଉ କେତେକ ଜିଲ୍ଲା ମାଧ୍ୟମରେ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଙ୍ଗ ଜାରି କରାଯାଇଛି ଏଥିସହିତ ପାଣିପାଗ ମଧ୍ୟ ଯାହାକି ବିଶେଷ ଅନୁମାନ କରାଯାଉ ଯାହାକି ଭୁବନେଶ୍ୱର ମାଧ୍ୟମ ଆଞ୍ଚଳିକ ପାଣିପାଗ ତରଫରୁ ଯାହାକି ଭୁବନେଶ୍ୱର ବା କେତେକ ଅଞ୍ଚଳରେ ସ୍ୱଳ୍ପ ବା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ତାହାକି ଆପଣ ସତର୍କ ସତର୍କତା ରହିବାର ଅଛି ଏଥର ଆଜିର କିଛି ନୂଆ ଖବର